ଭଦ୍ରକ ଜିଲ୍ଲା ଭାଗବତ କଲ୍ୟାଣ ମଣ୍ଡପଠାରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଦାମୋଦର ଦାସ ମୋଦିଙ୍କ 71ତମ ଜନ୍ମତିଥି ଅବସରରେ ଭଦ୍ରକ ଜିଲ୍ଲା ଭାରତୀୟ ଜନତା ପାର୍ଟି ଜିଲ୍ଲାସ୍ତରୀୟ ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ବହୁ ସଂଖ୍ୟାରେ ଦଳୀୟ କର୍ମକର୍ତ୍ତାମାନେ ଉପସ୍ଥିତ ରହି ରକ୍ତଦାନ କରିଥିଲେ। 71 ୟୁନିଟ୍ ରକ୍ତ ସଂଗ୍ରହ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ଜନ୍ମଦିବସ ଅବସରରେ ଭଦ୍ରକ ଜିଲ୍ଲା ତରଫରୁ ଭାରତୀୟ ଜନତା ପାର୍ଟିରୁ ଏହି ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଆଜିକାର ଏହି ରକ୍ତଦାନ ଶିବିରରେ ଭଦ୍ରକର ଶତାଧିକ ଯୁବକ ଏବଂ ଯୁବତୀମାନେ ରକ୍ତ ଦାନ କରିବା ପାଇଁ ଏଠାରେ ଆସି ପହଞ୍ଚିଛନ୍ତି ଏବଂ ସେମାନେ ବହୁତ ଉତ୍ସାହିତ ଅଛନ୍ତି। ମୋଦିଙ୍କ ଜନ୍ମଦିନ ସେମାନେ ରକ୍ତ ଦେଇ ଦେଶ ପାଇଁ ନିଶ୍ଚିତ ତାଙ୍କର ରକ୍ତକୁ କାର୍ଯ୍ୟ ଲଗେଇବେ। ଏ ଦିଗରେ ଆମେ ଆଜି ପ୍ରାୟ 40-50 ୟୁନିଟ୍ ବ୍ଲଡ୍ କଲେକ୍ସନ୍ ସରିଲାଣି। ଆଜି 71ତମ ଜନ୍ମଦିବସ ଅବସରରେ ଆମେ ଏଠି ଚିନ୍ତା କରିଛୁ, 71 ୟୁନିଟ୍ ବ୍ଲଡ୍ କଲେକ୍ସନ୍ କରିବୁ ଏବଂ ଏହା ରାଜ୍ୟ ସଂଯୋଜକ ବଦ୍ରିନାରାୟଣ ଧଳଙ୍କ ଉପସ୍ଥିତିରେ ଭଦ୍ରକ ଜିଲ୍ଲା ସଂଯୋଜକ ସୂର୍ଯ୍ୟବଂଶୀ ସୁରଜ ଦେବାଂଶୁ ରାଉତ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ମନସ୍ମିତା ଖୁଣ୍ଟିଆ, ଭଦ୍ରକ ଜିଲ୍ଲା ସଭାପତି ହେମନ୍ତ ପାଣି, ସୁମିତ୍ରା ପାଣି ସହ ଅନେକ କର୍ମକର୍ତ୍ତାଙ୍କ ସମେତ ବିଜେପି ଦଳ ରକ୍ତଦାନ ଶିବିରରେ ଡାକ୍ତର ପ୍ରଦୀପ ନାୟକ ଉପସ୍ଥିତ ଥିଲେ। ଭଦ୍ରକରୁ ସାଧୁ କୁମାର ଧରଙ୍କ ରିପୋର୍ଟ, ଉତ୍କଳ ଖବର।